16 ସୋମବାର ହେଉଛି 16ଟି ସୋମବାରର ବ୍ରତ। ଯେତେବେଳେ ଆମେ ଏ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସରେ ଆପଣ 16 ସୋମବାର ବ୍ରତ ମଧ୍ୟ ଆରମ୍ଭ କରିପାରିବେ। କୌଣସି ସୋମବାର ଠାରୁ ଏହାକୁ ଆରମ୍ଭ କରିବେ, 16ଟି ସୋମବାର ପର୍ଯ୍ୟନ୍ତ ଏହାକୁ ନେବେ। ପ୍ରଥମ ନିୟମ ହେଉଛି ଆପଣ କିଛି ଜଳ ରେ ଗୋଟେ ଗୁଆ ରଖିବେ, ଏ ସଂକଳ୍ପ କରିବେ। ଆପଣଙ୍କର ଯେଉଁମାନେ ବିଶେଷ ଭାବରେ ବିବାହଘର ଯେଉଁମାନଙ୍କର ହେଉନି, ସନ୍ତାନ କଷ୍ଟ ରହୁଛି, କୌଣସି ଏକ କାର୍ଯ୍ୟରେ ଯେତେବେଳେ ଆପଣଙ୍କର ସେଇଟା ପ୍ରାପ୍ତି ହେଇପାରୁନାହିଁ ବା ତା ଉପରେ ଆପଣ ବହୁତ ସାରା ଏଫର୍ଟସ୍ ଦେଉଛନ୍ତି, କାର୍ଯ୍ୟ ହେଇପାରୁନି, ସେଇ କ୍ଷେତ୍ରରେ ଆପଣ 16 ସୋମବାର ବ୍ରତ ରଖିବେ। ଗୋଟେ ଗୁଆ ରଖିବେ, ଜଳ ରଖିଲେ ସଂକଳ୍ପ କରିବେ ଯେ ଭଗବାନ ଶିବଙ୍କ ମନ୍ଦିର ଯିବେ, ଯାଇ ସେଠି ସଂକଳ୍ପ କରିବେ କି ପ୍ରଭୁ, ମୁଁ ସଂକଳ୍ପ କରୁଛି, ମୁଁ 16 ସୋମବାର ବ୍ରତ ରଖୁଛି। 16 ସୋମବାର ବ୍ରତ ସଂକଳ୍ପ ରଖିବେ। ପ୍ରଥମ ନିୟମ ହେଉଛି 16 ସୋମବାର ଯେ ଲୁଣ ଖାଇବେ ନାହିଁ ଏବଂ ପିଆଜ ରସୁଣ ଆମିଷ ନିଷେଧ। ଲୁଣ ତ ଆଦୌ ପଡ଼ିବନି ଏବଂ ରନ୍ଧା ଯାଇଥିବା ଖାଦ୍ୟ ଖିଆଯାଇ ନଥାଏ। ଯେଉଁଟାକି ଚୁଲାରେ ଗରମ ହେଇଥିବ, ସେ ଖାଦ୍ୟ ଖାଇବା କଥା ନୁହେଁ। କେବଳ ଫଳମୂଳ ଖାଇ 16ଟି ସୋମବାରର ବ୍ରତ ଆପଣ ରଖିବେ। ସକାଳୁ ସ୍ନାନ କରିବେ, ମୁଣ୍ଡକୁ ସଫା ପରିଷ୍କାର ରଖିବେ, ନିଜକୁ ସୁନ୍ଦର ଭାବରେ ପରିଷ୍କାର କରି ଲୁଣ ଜଳରେ ସ୍ନାନ କରିବେ। ସାମାନ୍ୟ ଲୁଣ ହେଉ ବା ଫିଟକିରି ହେଉ ବା ଗଙ୍ଗା ଜଳ ବା ଗୋଲାପ ଜଳ, କିଛି ବି ସ୍ନାନ ଜଳରେ ପକାଇକି ଆପଣ ସ୍ନାନ କରିବେ। ସ୍ନାନ କରି ସାରିଲା ପରେ ଆପଣଙ୍କର ତ୍ରିଶାଖା ବେଲପତ୍ର, 108 ବେଲପତ୍ର ଆଣିବେ। ପ୍ରତ୍ୟେକ ବେଲପତ୍ରରେ ଚନ୍ଦନ ଲଗାଇବେ। ଚମ୍ପା ଫୁଲ ହେଲା, ଦୁଦୁରା ଫୁଲ ହେଲା, ଅରଖ ଫୁଲ ହେଲା ଏବଂ ଶମି ପତ୍ର, ଚନ୍ଦନ ପତ୍ର, ଏଇ ସମସ୍ତ ଜିନିଷ, ଚମ୍ପା ଫୁଲ, 108 ପଦ୍ମ, ଏଇସବୁ ଜିନିଷକୁ ଆପଣ ସଂଗ୍ରହ କରିବେ। ଏଥିରେ ଆପଣ କ'ଣ କରିବେ? ପଞ୍ଚାମୃତ ନେଇଥିବେ, ସେଥିରେ ଗଙ୍ଗା ଜଳ, ଗୋଲାପ ଜଳ, ଆଖୁ ରସ, ଗୋଟେ ଛୋଟ ଆଇସ୍, ଏସବୁ ନେଇକି ଯାଇଥିବେ। ନେଇ ଆପଣଙ୍କର ନାମ ଗୋତ୍ରରେ ଶିବଲିଙ୍ଗରେ ଆପଣ ଅର୍ପଣ କରିବେ ଏବଂ ଏହି ମନ୍ଦିରରେ ଅର୍ଦ୍ଧ ପରିକ୍ରମା ଆପଣ କରିବେ ଏବଂ ସେଠି ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଏବଂ ଏହା ସହିତ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟକୁ ଆପଣ ଜପ କରିବେ। ଏଇଭଳି ଭାବରେ ପ୍ରତ୍ୟେକ ସୋମବାର ଦିନ ଆପଣ ଏହି ଉପାୟକୁ ଆପଣ କରିବେ। କିନ୍ତୁ ଦିନରେ ଗୋଟିଏ ଥର ଆପଣ ସୂର୍ଯ୍ୟ ଅସ୍ତ ପୂର୍ବରୁ ଖାଦ୍ୟ ଖାଇବେ। ଯଦି ବହୁତ ଆପଣଙ୍କୁ ରାତିରେ ଭୋକ ଲାଗିବ, ଫଳ ଗୋଟେ ଖାଇଦେବେ, କିନ୍ତୁ ଲୁଣକୁ ହିଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଆପଣ 16ଟି ସୋମବାର ଯେତେବେଳେ କରିଦେବେ, କୌଣସି ପ୍ରକାରର ଅନ୍ୟ ଅନ୍ନ ହେଲା, ଆପଣ କୌଣସି ଭାବିବେ କି କୌଣସି ମନ୍ଦିରରୁ ପ୍ରସାଦ ଆଣିକି ଖାଇବା ନା, ସେଠି ଲୁଣ ବି ପଡ଼ିଥାଏ ନା। ତେଣୁ ଲୁଣକୁ ହିଁ ବାରଣ କରାଯାଇଛି। 16 ସୋମବାର ବ୍ରତରେ ନିଷ୍ଠାର ସହିତ ବ୍ରତ କରିବେ। ଯେଉଁଦିନ ଆପଣଙ୍କର ବ୍ରତ ରହିବ, ସେଦିନ ଆପଣ ଯେତେ ଭଗବାନ ଶିବଙ୍କର ଶରଣ ରହିବେ କୌଣସି ଏବଂ ପ୍ରତ୍ୟେକ ସୋମବାରରେ ଭଗବାନ ଶିବଙ୍କର ଦର୍ଶନ କରିବେ। ଯଦି କୌଣସି ପ୍ରକାରର ଅଶୁଦ୍ଧି ରହୁଛି, ତେବେ ଆପଣ ବ୍ରତ ଭାଙ୍ଗିବେ ନାହିଁ। ଆପଣ ମନ୍ଦିର ଯିବେ ନାହିଁ, କିନ୍ତୁ ବ୍ରତକୁ ଭାଙ୍ଗିବେ ନାହିଁ। ଯେଭଳି ଭାବରେ ଆପଣ ଅନ୍ୟ ଆପଣଙ୍କ ପାଇଁ ଘରର କେହି ଆପଣ ସେ